रिजर्व बैंक रो गाइडलाइन और भारत सरकार अर्थ मंत्रालय कटकणा को मानुना माइक्रो फाइनेंस संस्था कोरोना कटकणा लॉकडाउन एवं प्रशासन नाली आखि जो गरीब गुरुबा छोटमोटो बेपार एवं एक प्रकार हो जाइछि ठप। एभरी परिस्थिति रे एसकेएस माइक्रो फाइनेंस कंपनी ऋणी मान को बारंबार साप्ताहिक किस्ति परिशोध पई तागिद करूछि, फळरे लोक माने एबे अस्तव्यस्त होइ पड़िछंती। एही परिप्रेक्षीरे नीलगिरी ब्लॉक अंतर्गत मातियाड़ी पंचायतर एसएचजी ग्रुप गुड़िकर सदस्य माने सोमवार बालेश्वर जिलापाल को भेटी एक दाबीपत्र प्रदान करिछंती। तुरंत सेमानको ऋण छाड़ पई महिला माने दाबी करिछंती। जिलापालंको अभिजोग जणाया पई आछु जे हमर एसकेएस किमा सार्टिन माइक्रो फाइनेंस एमाने जाई कि हमकु 6 मास रे जे 6 मास पई आरबीआई तो हमकु ये करथिला ना जे 6 मास पई तमे देई परिबोनि ये कर परिबोनि 6 मास କିନ୍ତୁ ସାର୍ମାନେ ଯାଇ କହୁଛନ୍ତି ସୁଧ ପଡ଼ିବ ଇଏ ପଡ଼ିବ, ଏମିତି ତୁମେ ଦିଅ ପଇସା କେଉଁଠୁ ଆଣିବ ନା ସବୁଆଡ଼େ ଲକ୍ଡାଉନ୍ ପଡ଼ିଛି ଆମେ କାମକୁ ଯାଇପାରୁନୁ। ସେ କହୁଛନ୍ତି ନା ଲକ୍ଡାଉନ୍ ତ ଖୋଲା ଅଛି ନା କାହିଁ ସବୁଆଡ଼େ କାମ ଚାଲିଛି, ଆଉ ବାବୁମାନେ ଯେଉଁଠୁ କାମକୁ ଯାଉଥିଲେ ସେ କମ୍ପାନୀ ସବୁ ମାନେ ଏବେ ବନ୍ଦ ଅଛି ନା ଯାଇପାରୁନାହାନ୍ତି। ତାପରେ ସେମାନେ କହୁଛନ୍ତି ଯେ ନା ପଇସା କ'ଣ ଯେମିତି ହେଲେ ଦିଅନ୍ତୁ ନା କାହାରି ପାଖରୁ କରିନି। ଏଇଟା ଜିଲ୍ଲାପାଳ ପାଖରୁ ଆମେ ଅଭିଯୋଗ କରୁଛୁ ଯେ ଆମେ ପଇସା ଆମର ସୁଧ ଯେଉଁ କହୁଛନ୍ତି ଆମେ ସୁଧ କୌଣସି ମତରୁ ଦେଇପାରିବୁ ନାହିଁ, ତ ସେଇଥିପାଇଁ ଆମେ ଅଭିଯୋଗ କରିବା ପାଇଁ ଆସୁଛୁ। ଆଜ୍ଞା, ଆମେ ଯେଉଁ ଫାଇନାନ୍ସରୁ ସବୁ ପଇସା ନେଇଥିଲୁ ଅଭାବରେ ପଡ଼ିକି ଆସି ସେମାନେ ଯାଇକି କହିବେ ଆମକୁ ଆଉ ତୁମେ ଗ୍ରୁପ୍ କର, ମାଆମାନେ 10 ଜଣ 20 ଜଣ 25 ଜଣ 30 ଜଣ ଗ୍ରୁପ୍ ତିଆରି କର, ଆମେ ପଇସା ଦେବୁ ତୁମକୁ, ତୁମକୁ କିଛି ବନ୍ଧୁକ ଦେଇତେ ପଡ଼ିବନି, ଆମେ ଖାଲି ଡକ୍ୟୁମେଣ୍ଟ ଦେଇକି ଫଟୋ ଆଧାର ଭୋଟ୍ ଏଗୁଡ଼ା ସବୁ ଦେଇକି ପଇସା ଉଠାଇଲୁ। ଆଉ ଲୋଭ ଆଶା କାହାର ନାହିଁ ସାର୍, କୁହନ୍ତୁ ଆମେ ଗୋଟେରୁ ଉଠାଇଛେ 20,000, ଗୋଟେରୁ 40,000, ଗୋଟେରୁ 22,000, ସେ ଆମେ ପଇସା ଏଇନା ଦେଇପାରୁନୁ। ଲକ୍ଡାଉନ୍ ଟାଇମ୍ରେ BPL ଚାଉଳ 2 ପାଇନେ ଆମେ ଖାଉଛେ, କେଉଁଠୁ ଦେବା ସପ୍ତାହକୁ 800, ଫେର ମାସକୁ ଗୋଟେ 2200, ଗୋଟେ 200 2070, ଗୋଟେର 2030, କେଉଁଠୁ ଦେବୁ କୁହନ୍ତୁ। ଆଗରୁ ଦେଉଥିଲେ, ଲକ୍ଡାଉନ୍ କଲା କାମ ଧନ୍ଦା ନାହିଁ, ଆମ ସ୍ୱାମୀମାନେ ସବୁ ବାହାରକୁ ପଳାଇଛନ୍ତି କାମ ଦାମ କରତେ ଆସିପାରୁନାହାନ୍ତି ସେମାନେ, ଆମେ ଘରୁ ପଇସା ପଠାଇବାରୁ ଯାଇକି ଭଡ଼ା ଫଡ଼ା ଖର୍ଚ୍ଚ କରିକି ଆସିଛନ୍ତି, ସେ ତ ଏବେ ଯାଇକି ମାଗୁଛନ୍ତି ନା କାହିଁ 6 ମାସ ତ ସେମାନେ ଛାଡ଼ୁନାହାନ୍ତି ଆମକୁ। ନ ଯାଇଦି ତୁମ ଗୋରୁ ବିକ, ଛେଳି ବିକ, ତୁମ ଘର ବିକ, ତୁମ ଗାଡ଼ି ଘୋଡ଼ା ଯାହା ଅଛି ବିକ୍ରି କର, ଆମକୁ ଦିଅ ପଇସା, ଆମେ ନହେଲେ ଯିବୁନି। ଆମେ ଏଇ ଏଇ ଅଭିଯୋଗ ଜଣାଇବା ପାଇଁ ଆସିଛୁ ସାର୍, ଆମେ ଚାହୁଁଛୁ ଛାଡ଼ କରାଯାଉ, ଗୋଟେ ବର୍ଷ ଆମକୁ ଛାଡ଼ କରାଯାଉ, ଆଉ ତାପରେ ଦେବୁ ଆମେ ସୁଧ ଦେଇପାରିବୁନି, ଯାହା ପାରିବୁ ମୂଳେ ମୂଳେ ଦେବୁ, ଆମେ ଶାନ୍ତି ଶୃଙ୍ଖଳା ଭାବରେ ଯେମିତି ଦେଉଥିଲେ ସେଇଭଳିଆ ଦେବା, ତେଣୁ ଆମେ ଜୋର ଜମଲ କଲା ମାନେ ଆମେ ଦେଇପାରିବୁନି, ଲାଷ୍ଟରୁ ଆମ ଘରେ ସ୍ୱାମୀ ସ୍ତ୍ରୀର ଝଗଡ଼ା ହେଉଛି।